ନମସ୍କାର। ଆଜିର ସମ୍ପାଦକୀୟ ବାର୍ତ୍ତାକୁ ସ୍ୱାଗତ ଜଣାଉଛି ମୁଁ ସଚିନ୍ଦ୍ର ସାହୁ। ଆଜିର ସମ୍ପାଦକୀୟ ବାର୍ତ୍ତାର ପ୍ରସଙ୍ଗ ହେଲା, ଅନିଶ୍ଚିତତା ମଧ୍ୟରେ ବାର୍ଦ୍ଧକ୍ୟ ଭତ୍ତାର ଭାଗ୍ୟ। ତେବେ ଏଠାରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯେଉଁ ବନ୍ଧୁମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ସେମାନେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି people's voice digital media platform ପକ୍ଷରୁ ସେୟାର କରାଯାଉଥିବା ବିଭିନ୍ନ ସରକାରୀ ଯୋଜନାର ଅପଡ଼େଟ୍ ଏବଂ ଜନସାଧାରଣମାନଙ୍କ ପାଇଁ ରହିଥିବା ବିଭିନ୍ନ ଲୋକାଭିମୁଖୀ ଆଇନ ଗୁଡ଼ିକ ସମ୍ପର୍କରେ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ତଥ୍ୟ ପହଞ୍ଚିଯିବ। ତେବେ ପୂର୍ବରୁ ପ୍ରକାଶ ପାଇଥିବା ସମ୍ପାଦକୀୟ ବାର୍ତ୍ତାକୁ ନେଇ ଆପଣଙ୍କ ଭଲ ପାଇବା ଓ ଗଠନମୂଳକ ପ୍ରସ୍ତାବ ଉପରେ ତଥାକଥିତ ପ୍ରସଙ୍ଗରେ ପୁନର୍ବାର ଆଉ ଏକ ଅପଡ଼େଟ୍ ଭିଡ଼ିଓ ଆଣିବା ପାଇଁ ଉଚିତ ମନେ କଲି। ତେବେ ଆଜିର ଯେଉଁ ପ୍ରସଙ୍ଗଟି ରହିଛି, ଅନିଶ୍ଚିତତା ମଧ୍ୟରେ ଝୁଲୁଛି ବାର୍ଦ୍ଧକ୍ୟ ଭତ୍ତାର ଭାଗ୍ୟ। ଏ ପ୍ରସଙ୍ଗରେ ମୁଁ ଆପଣମାନଙ୍କୁ ସୂଚାଇ ଦେବା ପାଇଁ ଚାହେଁ ଯେ ସାମାଜିକ ନିରାପତ୍ତା ଯୋଜନା ଅଧୀନରେ ଆସୁଥିବା ବାର୍ଦ୍ଧକ୍ୟ ଭତ୍ତାର ବୟସ ସୀମା ଓ ସହାୟତା ପରିମାଣକୁ ନେଇ ବର୍ତ୍ତମାନ ସୁଦ୍ଧା ସମଗ୍ର ରାଜ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଥିବା ବେଳେ ଏହାକୁ ନେଇ ବିଭିନ୍ନ ମହଲରେ ବିତର୍କର ଝଡ଼ ହମିବାର ନାଁ ଧରୁନାହିଁ ଏବଂ ବିତର୍କ ବଳବତ୍ତର ରହିଛି। ଅପରପକ୍ଷେ ଏଭଳି ଏକ ଦ୍ୱନ୍ଦ୍ୱକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଅଦ୍ୟାବଧି କୌଣସି ସ୍ପଷ୍ଟ ସୂଚନା ପ୍ରଦାନ କରାନଯିବା ଘଟଣାରେ ସରକାରଙ୍କ ଆଭିମୁଖ୍ୟକୁ ବୁଦ୍ଧିଜୀବୀ ମହଲରେ ମଧ୍ୟ ନାପସନ୍ଦ କରାଯାଉଛି। ତେବେ ମୁଁ ଆଉ ଏକ କଥା କହି ରଖେ କି ଯୋଜନାର ପ୍ରକାର ଭେଦ ଓ ବାର୍ଦ୍ଧକ୍ୟ ଭତ୍ତାର ପରିମାଣକୁ ନେଇ ସମଗ୍ର ରାଜ୍ୟରେ ସସ୍ପେନ୍ସ ଲାଗି ରହିଥିବା ବେଳେ ଆଗାମୀ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସରେ ତଥାକଥିତ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବଡ଼ ଘୋଷଣା କରାଯିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ପକ୍ଷରୁ ଅଦ୍ୟାବଧି କୌଣସି ସୂଚନା ଦିଆଯାଇ ନାହିଁ। ତେବେ ବର୍ତ୍ତମାନ ଭଳି ସାମ୍ପ୍ରତିକ ପରିସ୍ଥିତି ମଧ୍ୟରେ ଯୋଜନାକୁ ନେଇ ରାଜ୍ୟ ସରକାର ନିଜର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ବା ନ କରନ୍ତୁ, ତାହା ଭିନ୍ନ କଥା, ପରନ୍ତୁ ଆମେ ନିଜସ୍ୱ ଉଦ୍ୟମରେ ପିପୁଲ୍ସ ଭଏସ୍ ଡିଜିଟାଲ ମିଡ଼ିଆ platform ତରଫରୁ ଏହାର ସ୍ଥାୟୀ ପ୍ରତିକାର ବ୍ୟବସ୍ଥା ଗ୍ରହଣ ନେଇ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ମାନ୍ୟବର ରାଷ୍ଟ୍ରପତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଟ୍ୱିଟ୍ ବାର୍ତ୍ତା ଯୋଗେ ଅନୁରୋଧ କରାଯାଇଛି, ଯାହାକି ଆଜିର ଦିନରେ ବୁଦ୍ଧିଜୀବୀ ମହଲରେ ଏଭଳି ଏକ ପ୍ରୟାସକୁ ସ୍ୱାଗତ କରାଯାଇଛି। ତେଣୁ ବର୍ତ୍ତମାନ ଭଳି ସାମ୍ପ୍ରତିକ ପରିସ୍ଥିତିରେ ରାଜ୍ୟ ସରକାର ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତିକୁ ସମ୍ମାନ ଜଣାଇ କୌଣସି ପକ୍ଷପାତ ବିଚାର ନକରି ଯୋଜନାକୁ ବରିଷ୍ଠ ନାଗରିକ ପାଖରେ ପହଞ୍ଚାଇବାର ଆବଶ୍ୟକତା ରହିଛି ଏବଂ ସେ ସମୟ ଆଜି ପଦାର୍ପଣ ହୋଇଛି। ତେବେ ସେ ଯାହା ହେଉନା କାହିଁକି, ଏହି ସମ୍ପାଦକୀୟ ବାର୍ତ୍ତାର ଉପସଂହାର ପରିଶେଷରେ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଅନୁରୋଧ କରୁଛି ଯେ ଆପଣମାନେ ପିପୁଲ୍ସ ଭଏସ୍ ଡିଜିଟାଲ ମିଡ଼ିଆ platform ତରଫରୁ ଦିଆଯାଇଥିବା ଟ୍ୱିଟ୍ ବାର୍ତ୍ତାକୁ ହଜାର ହଜାର ସଂଖ୍ୟାରେ ରିଟ୍ୱିଟ୍ କରନ୍ତୁ। ତେବେ ମୁଁ ଏଠାରେ ଆପଣମାନଙ୍କୁ କହି ରଖେ ଯେ ଡିଜିଟାଲ ମିଡ଼ିଆ ପ୍ଲାଟଫର୍ମ ତରଫରୁ କରାଯାଇଥିବା ଟ୍ୱିଟ୍ର ଲିଙ୍କଟି ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଆପଣ ଡେସ୍କ୍ରିପସନ୍ ବକ୍ସରୁ ଲିଙ୍କ ମାଧ୍ୟମରେ ହଜାର ହଜାର ରିଟ୍ୱିଟ୍ କରି ଶାସନ ପ୍ରଶାସନର ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ କମେଣ୍ଟ ବକ୍ସରେ ତଥାକଥିତ ପ୍ରସଙ୍ଗ ଉପରେ ଗଠନମୂଳକ ପ୍ରସ୍ତାବ ଦିଅନ୍ତୁ, ଯାହାଫଳରେ କି ହିତାଧିକାରୀମାନଙ୍କ ମଧ୍ୟରେ ରହିଥିବା ଦୀର୍ଘ ଦିନର ପୁଞ୍ଜୀଭୂତ ଅସନ୍ତୋଷ ଏବଂ ପ୍ରତିବାଦର ସ୍ୱର ଶାସନ ପ୍ରଶାସନ ଏବଂ ସରକାରଙ୍କ ପାଖରେ ପହଞ୍ଚି ପାରିବ। ଯାହାଫଳରେ ସଂଘୀୟ ବ୍ୟବସ୍ଥା ଓ ଗଣତନ୍ତ୍ର ବ୍ୟବସ୍ଥା ମଧ୍ୟରେ ବରିଷ୍ଠ ନାଗରିକମାନଙ୍କର ଅଧିକାର ସୁରକ୍ଷା ତଥା ସାମ୍ବିଧାନିକ ପ୍ରତିକାର ବ୍ୟବସ୍ଥା ଗ୍ରହଣ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିଶ୍ଚିତ ଭାବରେ ତତ୍ପରତା ପ୍ରକାଶ ପାଇବ ନେଇ ଆମେ ନିଶ୍ଚିତ ଭାବରେ ଆସ୍ଥା ପ୍ରକଟ କରୁଛୁ। ଏଣୁ ଆମେ ପୁନର୍ବାର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ନିକଟରେ ପୁନର୍ବାର ଆମେ ଅପିଲ କରୁଛୁ, ଏଇ ଯେଉଁ ସାରା ରାଜ୍ୟରେ ଯୋଜନାକୁ ନେଇ ରହିଥିବା ସସ୍ପେନ୍ସ ଉପରେ ତୁରନ୍ତ ପୂର୍ଣ୍ଣଚ୍ଛେଦ ପକାନ୍ତୁ ଏବଂ ଯୋଜନାର ସୁଫଳ କିଭଳି ହିତାଧିକାରୀମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ, ସେ ନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରନ୍ତୁ। ନମସ୍କାର। ପୁଣି ଏକ ସମ୍ପାଦକୀୟ ବାର୍ତ୍ତାକୁ ନେଇ ଦେଖାହେବ ଆଗାମୀ ଅଧ୍ୟାୟରେ।